ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ପ୍ରତ୍ୟେକ ମାସ 9 ତାରିଖ ଭଳି ଚଳିତ ମାସ ମଧ୍ୟ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତରଭା ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା 66 ଜଣ ଗର୍ଭବତୀ ମହିଳାଙ୍କୁ ପରୀକ୍ଷା କରାଯାଇ ମାଗଣାରେ ଔଷଧ ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡକ୍ଟର କ୍ଷୀରତ କୁମାର ମିଶ୍ର ସମସ୍ତ ଗର୍ଭବତୀ ମାଙ୍କ ପରୀକ୍ଷା କରିଥିବା ବେଳେ ନିରୁପମା ବସ୍ତିଆ ଓ ଗୋଷ୍ଠୀ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ଗ୍ରେସ୍ ସେନାପତି ଗର୍ଭବତୀ ମାନଙ୍କର ଅନ୍ୟାନ୍ୟ ପରୀକ୍ଷା କରିଥିଲେ। ସ୍ୱାସ୍ଥ୍ୟ ପରିଦର୍ଶକ ମନୋଜ କୁମାର ମାଝି ମା ମାନଙ୍କୁ ପ୍ରସୂତିକାଳୀନ ବିଭିନ୍ନ ପରାମର୍ଶ ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମେଡିକାଲ କର୍ମଚାରୀ ଦେବେନ୍ଦ୍ର ମେହେର, ବିଜୟ ନାୟକ, ଅଭିଷେକ ବଗର୍ତ୍ତୀ, ସୁଚରିତା ବହିଦାର ବିଶେଷ ସହଯୋଗ କରିଥିଲେ। ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ତାପସ ରଞ୍ଜନ ପଣ୍ଡା ଓ ଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳକ ଅଶୋକ କୁମାର ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, BTV ଓଡ଼ିଆ। ଦୁର୍ଓଡ଼ିଆ ଛୁଆ ଜନ୍ମ ହେଉଛି, ମାଆ ବି ମାନେ ଗର୍ଭବତୀ ମାଆ ବି ଦୁର୍ଓଡ଼ିଆ ମାନେ ହେଇପାରୁଛି, ସେଥିରେ ଦେବ ନାହିଁ। ଯଦି ଛୁଆ ଜନ୍ମ କରିବା ନିଶ୍ଚିତ ଭାବରେ ସେ ମାଆ ବି ମାନେ ଦୁର୍ବଳ ହେବା, ଗର୍ଭବତୀ ମାଆଟା ଶିଶୁ ବି ଦୁର୍ବଳ ହେଇକି ବାହାରିବା। ତେଣୁ 3 ବର୍ଷ ବ୍ୟବଧାନ ପରେ ଆଉ ଗୋଟେ ସନ୍ତାନ ଆମେ ଗର୍ଭ ରଖିବା।